କପିଳେନ୍ଦ୍ର ଦେବଙ୍କ ସହ ଦାକ୍ଷିଣାତ୍ୟର ଯବନମାନଙ୍କ ସହିତ ଏ ସ୍ଥାନରେ ଭୟଙ୍କର ଯୁଦ୍ଧ ହୋଇଥିଲା। ସେତେବେଳେ ଉଭୟ ପକ୍ଷର ସୈନ୍ୟମାନଙ୍କ ମଧ୍ୟରୁ ପ୍ରାୟ 1,00,000 ଯୋଦ୍ଧା ନିହତ ହୋଇଥିଲେ। ସେଇ 1,00,000 ନରସିର ଯେଉଁଠାରେ ପତିତ ହୋଇଛି ସେ ହେଉଛି ଏହି ସ୍ଥାନ। ଆଉ ଏହି ସ୍ଥାନରେ ମାଙ୍କର ପୀଠ ନିର୍ମାଣ କରାଯାଇଛି। ମାଙ୍କ ଏହି ପୀଠର ଚାରିକଡ଼େ ପାହାଡ଼ ରହିଛି, କିନ୍ତୁ ଗୋଟିଏ ଦିଗରେ ଆପଣମାନେ ଦେଖିବାକୁ ପାଇବେ ମରାଳ ମାଳିନୀ ଚିଲିକାକୁ, ଯେଉଁ ଚିଲିକାକୁ ଦେଖି ଦିନେ ଉତ୍କଳର ମଣି ପ୍ରେମରେ ପଡ଼ିଯାଇଥିଲେ। ତନ୍ତ୍ରଶାସ୍ତ୍ରର ନିୟମ ଅନୁସାରେ ଶିବ ମନ୍ଦିର ସଂଲଗ୍ନ ଦେବୀ ମନ୍ଦିର ପାଞ୍ଚକୋଶ ବ୍ୟାସାର୍ଥ ମଧ୍ୟରେ ପଞ୍ଚ ସ୍ୱୟମ୍ଭୂ ଶିବଲିଙ୍ଗ ଦ୍ୱାରା ପରିବେଷ୍ଟିତ ନହେଲେ ତାହା ସିଦ୍ଧିପୀଠରେ ପରିଗଣିତ ହୋଇପାରେ ନାହିଁ। ମା ତାରାଙ୍କ ପୀଠରେ ତାହା ଦେଖିବାକୁ ମିଳେ। ମାଙ୍କ ପୀଠ ପାଖରୁ ପଞ୍ଚକ୍ରୋଶ ମଧ୍ୟରେ ଚଣ୍ଡେଶ୍ୱର, ଉତ୍ତରେଶ୍ୱର, ରାମେଶ୍ୱର, କପିଳେଶ୍ୱର, ଗତିଶ୍ୱର ଏହି ପାଞ୍ଚ ଶିବଲିଙ୍ଗ ପ୍ରତିଷ୍ଠିତ। ଏଣୁ ମା ଉଗ୍ରତାରାଙ୍କ ଏହି ପୀଠ ଏକ ସିଦ୍ଧ ପୀଠ। ଖୋର୍ଦ୍ଧା ସବ୍ଡିଭିଜନ ଅନ୍ତର୍ଗତ ମା ଉଗ୍ରତାରାଙ୍କ ଏହି ପୀଠକୁ ସବୁ ସମୟରେ ଭକ୍ତମାନଙ୍କର ଆସିବା ଯିବା ଦେଖିବାକୁ ମିଳେ। ମାଙ୍କ ପୀଠରେ ଚଣ୍ଡିପାଠ, ଗ୍ରହ ପୂଜା, ତାରା ପୂଜା ଏବଂ ବୃହସ୍ପତିଙ୍କ ପୂଜା ମଧ୍ୟ ଦେଖିବାକୁ ମିଳେ। ମା ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ। କେବଳ ସ୍ଥାନୀୟ ଲୋକ କାହିଁକି, ସମଗ୍ର ଉତ୍କଳର ଭୂଖଣ୍ଡ ବିଶ୍ୱାସ କରନ୍ତି ମା ଉଗ୍ରତାରା ସ୍ୱୟଂ ବୀଣାପାଣି। ମା କୃପା କଲେ ବାକ୍ଶକ୍ତି ଫେରିଆସେ। ମାଙ୍କ ମସ୍ତକରୁ ଫୁଲ ଖସିଲେ ସନ୍ତାନର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। କହନ୍ତି ହିଁ ମା ଡାକିଲେ ହିଁ ଶୁଣେ, ରାତିରେ ହିଁ ମାଙ୍କୁ ଲୋକ ହିଁ ଦେଖନ୍ତି ମାଙ୍କୁ ଚଳପ୍ରଚଳ କରିବାର। ମା ଆଉ ପିଲାମାନେ ସ୍କୁଲ କ୍ୟାରିଅର୍ରେ ପାଠ ପଢ଼ିଲା ବେଳକୁ ଯିଏ ଯାହାର ହେରିପାରିରେ ଆମର ମନସ୍କାମନା ବଣୁ ସମସ୍ତେ ଏଇଠି ଆସନ୍ତି। ଆପଣ କହିଲା ଭଳିଆ ମସ୍ତକରୁ ଫୁଲ ଖସିବାଟା ଏଇଟା ହିଁ ସିଦ୍ଧ, ତେଣୁ ଯିଏ ଯାହା ମନସ୍କାମନା କହିବେ ମାଆଙ୍କ ପାଖରେ ପୂରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସକଳ ଶୁଭ କାର୍ଯ୍ୟରେ ଗୁରୁସିଦ୍ଧି ଦେଖାଯାଏ। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ପୁଣି ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ମା ସ୍ୱୟଂ ଉଗ୍ରତାରା। ମା ଉଗ୍ରତାରାଙ୍କ ପାଦରୁ ଏକ ଝରଣା ସୃଷ୍ଟି ହେବା କଥାଟି ଜନଶ୍ରୁତି ରହିଛି। ଏ କଥାକୁ ବିଚାର କରାଗଲେ ଏ ସ୍ଥାନର ନାମ ମୂଳି ଝରଗଡ଼ ଯଥାର୍ଥ ମନେହୁଏ। ଆମ ପାଖରେ ଯାହା ସୂଚନା ରହିଛି, ସମ୍ଭବତଃ 1947 ବେଳକୁ ମା ଉଗ୍ରତାରାଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ମା ଉଗ୍ରତାରାଙ୍କ ପାଖରେ ଚୈତ୍ର ମାସରେ ଅକପାବନୀ ଯଜ୍ଞ ଅନୁଷ୍ଠିତ ହୁଏ। କେବଳ ସେତିକି ନୁହେଁ, ଜ୍ୟେଷ୍ଠ ମାସରେ ରଜ ଚାରିଦିନ ମାଙ୍କ ପାଖରେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଏ। ରଜ ସଂକ୍ରାନ୍ତିରେ ଅନ୍ୟ ଦେବୀପୀଠ ବନ୍ଦ ରହିଥିବା ବେଳେ ମାଙ୍କ ପାଖରେ ବ୍ୟତିକ୍ରମ ଦେଖାଯାଏ, ତାହା ହେଲା ରଜଯାତ୍ରା।